ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ। ବଢ଼ିଆ ଟପିକ୍ ଅଛି କି ପରୀକ୍ଷା ଆଗକୁ ଅଛି, ଡର ଲାଗୁଛି, କ'ଣ କରିବେ। ଓକେ, ବହୁତ ଲୋକଙ୍କ ମନରେ ଏଇସବୁ ଜିନିଷ ଥାଏ। ପିଲାମାନେ, ଗାର୍ଡିଆନ୍ ମାନେ, ବାପା ମାଆ, ସିଏ ବି ଡେଫିନେଟଲି ବହୁତ ଚିନ୍ତାରେ ଥାନ୍ତି କି ପିଲା କେମିତି ଭଲ ରେଜଲ୍ଟଟେ କରୁ, ଓକେ ଭଲ ଡିଭିଜନ୍ଟେ ଆଣୁ, ଆଗକୁ ଭଲ ଫ୍ୟୁଚର୍ ଅଛି, କ୍ୟାରିୟର୍ ଅଛି। ଓକେ, ପିଲାମାନଙ୍କର ବି ସେମିତି ଗୋଟେ ଡ୍ରିମ୍ ଅଛି କି ହଁ ମୁଁ ଆଗକୁ ଭଲ ପଢ଼େ, ତ ଭଲ କଲେଜରେ ଗୋଟେ ଆଡ଼ମିସନ୍ ମିଳୁ, ମୋର ବି ନିଜର କ୍ୟାରିୟର୍ ଅଛି। ବଟ୍ କେଉଁଠି ନା କେଉଁଠି ନିଜ ଭିତରେ ଏସବୁ ଯେଉଁ ଆଙ୍ଗସିୟସ୍ ବା ଡର ଭୟ ପଶିଯାଇଥାଏ, ଯାହାଫଳରେ କି ବହୁତ ସମୟରେ ଦେଖାଯାଏ ଡର ପାଇଁ ହିଁ ପରୀକ୍ଷା ଭୁଲ ହୋଇଯାଏ, କିମ୍ବା ପରୀକ୍ଷାରେ ବହୁତ ଜିନିଷ ଜାଣିଥାଇକି ବି କରିହୁଏନି, ନର୍ଭସନେସ୍ ପଶିଯାଏ। ପରୀକ୍ଷା ପୂର୍ବରୁ ବେଳେବେଳେ କ'ଣ ଦେହ ଖରାପ ହୋଇଯାଏ, ଜ୍ୱର ବାନ୍ତି ଟାଇପ୍ର ଜିନିଷ ହୋଇଯାଏ, ତ ଯେଉଁଟାକି କୌଣସି ନା କୌଣସି ଠିକ୍ ନୁହେଁ। ତେଣୁ ମୁଁ ଆଜି ଚେଷ୍ଟା କରିବି ସଲ୍ୟୁସନ୍ ବତେଇବା ପାଇଁ କି କ'ଣ କଲେ ଆମେ ପରୀକ୍ଷା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ରହିବା, ଆଉ ପରୀକ୍ଷାରେ ବି ବଢ଼ିଆ ମାର୍କସ୍ ଆଣିପାରିବା ଯଦି ଏହିସବୁ ଜିନିଷକୁ ଫଲୋ କରିବା। ଆସନ୍ତୁ ଦେଖିବା ସଲ୍ୟୁସନ୍ କ'ଣ। ଓକେ, ଗୋଟେ ସ୍ଲାଇଡ଼୍ରେ କହିବି, ଓକେ ତିନି ଚାରି ମିନିଟ୍ ଟାଇମ୍ ନେବି, ଧ୍ୟାନସେ ଶୁଣନ୍ତୁ। ଫାଷ୍ଟ ଲାଇଫ୍ ଦେନ୍ ଷ୍ଟଡି, ଫାଷ୍ଟ ଗୋଟେ ଜିନିଷ ଆମେ ଜାଣିବା ଦରକାର କି ପ୍ରଥମେ ଜୀବନ ବଞ୍ଚିଲେ ଯାଇକି ଆମେ ପାଠ ପଢ଼ିବୁ, କ'ଣ ନାହିଁ କ'ଣ କରିପାରିବୁ। ତେଣୁ ଫାଷ୍ଟ ଆମ ଲାଇଫ୍ଟା ଫାଷ୍ଟ ରହିବାକୁ ପଡ଼ିବ, ତାପରେ ଆମେ ପାଠ ଯେତେ ବି ଆଗକୁ ଯାଇପାରିବୁ। ଯଦି ଆମେ ସେଇ ଟେନସନ୍ ନେଇଯିବୁ, ପ୍ରେସର୍ ନେଇଯିବୁ, ଏଇ ପଏଣ୍ଟ ମୁଁ ଏଇଥିପାଇଁ ଦେଲି ବାବୁ, ବହୁତ ପ୍ରକାର ପିଲା ଅଛନ୍ତି ସେମାନେ ସୁଇସାଇଡ୍ କରିଦିଅନ୍ତି କିମ୍ବା ବିଭିନ୍ନ ପ୍ରକାର ନେଗେଟିଭ୍ ଷ୍ଟେପ୍ ନେଇଯାଆନ୍ତି। ଓକେ, ଯେଉଁଟାକି ବହୁତ ଅସୁବିଧା ଲାଗେ, ଦୁଃଖ ଲାଗେ ସେସବୁ ଜିନିଷ ଶୁଣିଲେ। ବାପା ମାଆ ନିଜ ପିଲା ହରାନ୍ତି, ପିଲା ତ ନିଜେ ମରିଗଲା ସେ ଜାଣିପାରେନି, ବହୁତ ଦୁଃଖ ଲାଗେ ହେଲା। ବିଲକୁଲ ସେସବୁ ଜିନିଷ କେବେ ଭାବିବ ନାହିଁ ବାବୁ, ସମସ୍ତଙ୍କ ପାଇଁ କିଛି ନା କିଛି କ୍ୟାରିୟର୍ ରହିଛି। ଆଜି ଫେଲ୍ ହୋଇଗଲେ ବି ବିଭିନ୍ନ ପ୍ରକାର କଥା ଅଛି, ବଟ୍ ମୁଁ କେବେ ଇଣ୍ଡାଇରେକ୍ଟଲି କହୁନି କି ପାଠ ପଢ଼ନି ଫେଲ୍ ହୋଇଯାଉ, ନା ପରିଶ୍ରମ କରିବ ମାନେ ନିଶ୍ଚିତ ପାସ୍ କରିବ। ବଟ୍ ମନ ଭିତରେ ଗୋଟେ ପ୍ରେସର୍ ଟେନସନ୍ ନେଇଯାଉନି କି ଫେଲ୍ ହୋଇଗଲେ କ'ଣ କରିବି କ'ଣ କରିବି କ'ଣ କରିବି, କାହିଁକିନା ଛୋଟ ପିଲା ଏବେ ଅଛ, ଲାଇଫ୍ର ବିଭିନ୍ନ ପ୍ରକାର ଜିନିଷ ଅଛି, ପାଠ ନ ପଢ଼ିକି ବହୁତ ଲୋକ ବହୁତ ପ୍ରକାର ଅଧିକା ଇନକମ୍ ବି କରିପାରୁଛନ୍ତି। ତେଣୁ ବେଶୀ ସେଥିପାଇଁ ଟେନସନ୍ ନେବନି କେବେ। ଓକେ, ରେଜଲ୍ଟ ହେବ, ପଢ଼ିବାକୁ ପଡ଼ିବ ତା ପାଇଁ। ସେକେଣ୍ଡ ପଏଣ୍ଟ, ଅଲ୍ ଷ୍ଟୁଡେଣ୍ଟସ୍ ନଟ୍ ଇକ୍ୱାଲ୍ ଇନ୍ ଦ ଆର୍ଥ। ତାଙ୍କ ପୁଅ ଭଲ ମାର୍କ ରଖିଲା, ତାଙ୍କ ଝିଅ ଭଲ ମାର୍କ ରଖିଲା, ମୁଁ କେତେ ମାର୍କ ରଖିବି, ବାପା ମାଆ ସବୁବେଳେ କହୁଛନ୍ତି କି ତୁ ବାବୁ ରଖିବୁ, ତାଙ୍କ ପିଲା ଏତିକି ରଖିଲା, ବଟ୍ ସେଇଟା ବିଲକୁଲ ଭାବିବା ଠିକ୍ ନୁହଁ। କାହିଁକି ନା ସମସ୍ତଙ୍କ ମେମୋରି ପାୱାର ସମାନ ନୁହଁ, ସମସ୍ତେ ପାଠ ପଢ଼ିଲା ବେଳେ ତାଙ୍କର ମନେ ରଖିବା ଶକ୍ତି ବି ସମାନ ହୋଇନଥାଏ। ତେଣୁ ଆମେ ଚେଷ୍ଟା କରିବା ଆମର ଯେତିକି ବ୍ରେନ୍ ଅଛି ସେଇ ବ୍ରେନ୍କୁ ନେଇକି କେମିତି ଅଧିକା ମନେ ରଖିବା ପାଇଁ ଚେଷ୍ଟା କରିବା। ଓକେ, ଧ୍ୟାନ କରିବା, ଓକେ ପାଠଟାକୁ ଠିକ୍ ଭାବରେ ବୁଝିକି ପଢ଼ିବା, ନ ବୁଝିପାରିଲେ ସାର୍ଙ୍କୁ ଶହେ ଥର ପଚାରିବା, ଏଇଟା ଗୋଟେ ପ୍ରପର୍ ୱେ। ଅଲଗା ପିଲା କ'ଣ ପଢ଼ୁଛନ୍ତି, କେମିତି ରେଜଲ୍ଟ କରୁଛନ୍ତି, ତ ତା ପାଇଁ ବିଲକୁଲ ଆମେ କେବେ ଧ୍ୟାନ ଦେବାନି ହେଲା। ତ ଆମେ ଚେଷ୍ଟା କରିବା ଆମେ କେମିତି ଯେତିକି ପଢ଼ୁଥିଲେ ଆହୁରି ଆଗକୁ ଟିକେ ଭଲ ପଢ଼ିବା। ଓକେ, ଗାର୍ଡିଆନ୍ ସୁଡ୍ ନଟ୍ ପ୍ରେସର୍ ଅନ୍ ଚାଇଲ୍ଡ, ବହୁତ ବଢ଼ିଆ ଜିନିଷ। ବହୁତ ସମୟରେ କ'ଣ ହୁଏ ନା ବାପା ମାଆମାନେ ପିଲାମାନଙ୍କୁ କହିଯାଇଥାନ୍ତି କି ତୁ ଯଦି ଭଲ ପାଠ ପଢ଼ିବୁ ଏଇଆ ଏଇଆ କରିବି, ଏ କଲେଜରେ ପଢ଼ା ହେବ, ତୋତେ ଗାଡ଼ି ଦିଆହେବ, ସାଇକେଲ ଦିଆହେବ, ଯାହା ବି ଜିନିଷ, ଯଦି ପାଠ ନ ପଢ଼ିବୁ ତୋତେ ଏମିତି କାମଦାମ କରିବାକୁ ପଡ଼ିବ ବିଲବାଡ଼ି ଯେଉଁଠି ବି ରହୁ, ତ ସେସବୁ ଜିନିଷ ପିଲାଙ୍କୁ ବିଲକୁଲ କହିବା କଥା ନୁହଁ। କାହିଁକି ନା ତାଙ୍କର ଗୋଟେ ଛୋଟ ଛୋଟ ବ୍ରେନ୍ ଅଛି, ଛୋଟ ପିଲା ଅଛନ୍ତି, ସେମାନେ ବୁଝିପାରନ୍ତିନି ଦୁନିଆ ବିଷୟରେ କ'ଣ। ତେଣୁ ବାପା ମାଆ ହିସାବରେ ଆମେ ସବୁ ଜିନିଷ ଜାଣିକି ତ ତାଙ୍କୁ କୌଣସି ପ୍ରେସର ଦେବାନି। ଯଦି ହେଇପାରୁଛି ଆମେ ତାଙ୍କ ଖାଇବା ସମୟ, ତାଙ୍କ ଲୁଗାପଟା ସଫା କରିବା ସମୟ, କିମ୍ବା ତାଙ୍କ ଟିଚର୍ମାନଙ୍କ ସହିତ କଥା ହେଇକି କେମିତି ଭଲ କୋଅପରେଟ୍ ହେଇପାରିବ, ଏହିସବୁ ଜିନିଷରେ ଆମେ ସଲ୍ୟୁସନ୍ ଦେବା। ବଟ୍ ପିଲାଙ୍କୁ ପ୍ରେସର କରିବାନି କି ତୁ ଏଇଆ ରେଜଲ୍ଟ କର, ଫାର୍ଷ୍ଟ କ୍ଲାସ୍ ଦରକାର, 90% ଦରକାର, ବିଲକୁଲ ଏହିସବୁ ଜିନିଷରେ ପିଲା ପ୍ରେସର ପଡ଼ିଯାଆନ୍ତି। ମନେକର ଯେଉଁ ପିଲାଟା 40% ରଖିବା ପିଲା, ଆମେ ତାକୁ 90% କଥା କହିଦେବା କି କେଉଁଠି ନା କେଉଁଠି ଗୋଟେ ପ୍ରେସର ରହିଯିବ। ପ୍ରେସର ରହିଗଲା ପରେ କ'ଣ ହେବ ନା ଯେଉଁ 40% ବି ରଖିଥାନ୍ତା ଏଇ ପ୍ରେସର ପାଇଁ ହିଁ ସେ 40 ରଖିପାରିବନି, 20-30% ରଖିବ। ରଖିଲା ପରେ ତା ମନ ଭିତରେ ବିଭିନ୍ନ ବିତୃଷ୍ଣା ଭାବ ଆସିବ, କ'ଣ ନାଇଁ କ'ଣ ବି କରିଦେଇପାରେ। ତେଣୁ ବିଲକୁଲ ଆମେ ପ୍ରେସର ଦେବା କଥା ନା, ପିଲାଙ୍କୁ ହସି ମଜାକରେ କୁହନ୍ତୁ ଓକେ ଚଳିବ। ଫୋକସ୍ ଅନ୍ ଷ୍ଟଡି, ପିଲାମାନଙ୍କୁ କହିବା ଦରକାର ଡେଫିନେଟଲି। ଆମେ ଆଜିକାଲି ଯେଉଁ ମିଡ଼ିଆ କିମ୍ବା ବାକି ଯେଉଁ ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ହୋଇଗଲା, ଅନ୍ନେସେସରି ଜିନିଷକୁ ବିଲକୁଲ ଦେଖନ୍ତୁ ନାହିଁ। ଷ୍ଟଡି ରିଲେଟେଡ୍ ଯେତିକି କଥା ସେତିକି ହିଁ ଦେଖନ୍ତୁ, ଫୋକସ୍ ଅନ୍ ଷ୍ଟଡି, ବିଲକୁଲ ଫୋକସ୍ କରିଦିଅନ୍ତୁ ପାଠପଢ଼ା ଉପରେ। ଅଲଗା ସାଙ୍ଗସାଥି ଦୁନିଆରେ ମିଳିବେ, ବଟ୍ ୱାନ୍ସ ଏଇ ସମୟ ଚାଲିଗଲା, ପାଠପଢ଼ା ସମୟ ଚାଲିଗଲା ମାନେ ଆଉ କେବେ ଆସିବ ନାହିଁ ବାବୁ। ମନେକର ଯିଏ ଯେଉଁ କ୍ଲାସ୍ରେ ପଢ଼ୁଛି, ଓକେ କମ୍ପିଟେଟିଭ୍ କିଏ ତିଆରି କରୁଛି, କିଏ କେଉଁ କ୍ଲାସ୍ରେ ପଢ଼ୁଛି, ତ ସେଇ ସମୟଟା ହିଁ ଇମ୍ପୋର୍ଟାଣ୍ଟ, ତାପରେ ସେ ସମୟ କେବେ ଆସିବନି ବାବୁ। ଓକେ, ମେକ୍ ଦ ଫିଜିକାଲ ଏକ୍ସରସାଇଜ୍, ୟେସ୍। କାହିଁକିନା ବହୁତ ସମୟ ପିଲା ବସନ୍ତି କି ପାଠ ପଢ଼ନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଉଠିକି ଟ୍ୟୁସନ୍ ଯିବା, ସ୍କୁଲ ଯିବା, ହୋମୱାର୍କ ଅଛି, ସେ ଜିନିଷ କରିବା, ନୋଟ୍ ଲେଖିବା, ବିଭିନ୍ନ କଥା ଅଛି, ତ ସେଇଥି ବଳରେ ଆମେ ଭୁଲି ଯାଇଥାଉ କି ନିଜର ସ୍ୱାସ୍ଥ୍ୟ ଗୋଟେ ଅଛି, ତାକୁ ବି ଜଗିବାକୁ ପଡ଼େ। ଡେଫିନେଟଲି ଫାଷ୍ଟ ଆମେ ହେଲ୍ଥଟା ରହିଲେ ହିଁ ଆମ ମନ ଶାନ୍ତି ରହିବ, ବ୍ଲଡ୍ ସାର୍କୁଲେସନ୍ ଠିକ୍ ରହିବ, ମାଇଣ୍ଡ ଡିଷ୍ଟର୍ବ ହେବନି, ତେବେ ଆମେ ପାଠକୁ ମନେ ରଖିପାରିବା।
ତେଣୁ 24 ଘଣ୍ଟା ଭିତରେ ଏଟଲିଷ୍ଟ ଘଣ୍ଟେ 2 ଘଣ୍ଟା ବାହାରେ ଖେଳନ୍ତୁ, ଭିତରେ ସେ ଯେଉଁ ଲୁଡ଼ୋ ହଉ କିମ୍ବା ତାସ୍ ହଉ, ୟୁଟ୍ୟୁବ୍ ସହିତ ଗେମ୍ ହଉ, ସେ ଖେଳ ନ ଖେଳିକି ବାହାରେ କିଛି ଖେଳ ଖେଳନ୍ତୁ, ଯେଉଁଟାକି ଆପଣଙ୍କର ଫିଜିକାଲ ଏକ୍ସରସାଇଜ୍ ଟାଇପ୍ର ହେଇଯିବ। ଓକେ, ମିନିମମ୍ ୟୁଜ୍ ଅଫ୍ ଅନ୍ଲାଇନ୍। ଏବେ ବହୁତ ଜିନିଷ ପିଲା ଭିଡ଼ିଓ ଫେସବୁକ୍ରେ ଦେଖିବା କିମ୍ବା ୟୁଟ୍ୟୁବ୍ରେ ଦେଖିବା, ବିଲକୁଲ ସେ ଜିନିଷରେ ଅନ୍ନେସେସରୀ ଟାଇମ୍ ଦିଅନ୍ତୁ ନାହିଁ, ସମୟ ବହୁତ ଅଛି, ଦେଖିହେବ। ହଁ, ଯେଉଁଗୁଡ଼ା ଦରକାର ଷ୍ଟଡି ରିଲେଟେଡ଼୍ ଭିଡ଼ିଓ, ଷ୍ଟଡି ରିଲେଟେଡ଼୍ କଥା, କୋଶ୍ଚେନ୍ କେଉଁଠି ଅଛି ୟୁଟ୍ୟୁବ୍ରେ, ସେଇ ଜିନିଷକୁ ଦେଖନ୍ତୁ। ବଟ୍ ତା ବି ଲିମିଟେସନ୍ ହେବା ଦରକାର, ପାଠପଢ଼ା ପରେ ଏସବୁ ଜିନିଷ କିମ୍ବା ତୁମ ସ୍କୁଲ୍ରେ ଟ୍ୟୁସନ୍ରେ କିମ୍ବା କୋଚିଂ ସେଣ୍ଟର୍ ଯାହା ଦିଆହେଇଛି ତା ପରେ ଏଗୁଡ଼ା ହେବା ଦରକାର। ମେକ୍ ଏ ଟାଇମ୍ ଟେବୁଲ୍, ୟେସ୍, କାହିଁକିନା କେଉଁ ଦିନ କ'ଣ ପଢ଼ା ହେବ, କାହିଁକିନା ଇତିହାସ ପଢ଼ି ଚାଲିଛନ୍ତି, ଭୂଗୋଳ ପାଇଁ ଟୋଟାଲି ମନେ ନାହିଁ, ପରୀକ୍ଷା ଆସି ପହଞ୍ଚିଗଲାଣି, ଓକେ, ଯେନ୍ କରେଣ୍ଟ ଆଫେୟାର୍ସ ପଢ଼ା ହେଇନି, ତ ସବୁ ଜିନିଷକୁ ଟାଇମ୍ ଦେବା ଦରକାର। ଟାଇମ୍ ହେଲେ ପ୍ରତ୍ୟେକ ଜିନିଷକୁ ଆପଣ ଟଚ୍ କରିପାରିବେ, ଦିନେ ନହେଲେ ବି 2 ଦିନ ଭିତରେ ସବୁ ସବଜେକ୍ଟ ଆସୁଥିବା ଦରକାର। ଓକେ, ଡୁ ନଟ୍ ଆଫ୍ରେଡ୍ ଟୁ ଷ୍ଟଡି। ବାବୁ ଦେଖ, ପାଠକୁ କେବେ ଡରନି, ପାଠ କମ୍ ହେଉଛି କିଛି ଅସୁବିଧା ନାହିଁ, ଆଜି ହେଉନି କାଲି ହେବ, ପରିଶ୍ରମ କରିବା, ମେହନତ କରିବା, ବଟ୍ ପାଠକୁ ଡରିଗଲେ ବାବୁ ପାଠ ଆମକୁ ଡରେଇ ଦେବ। ଓକେ, ବିଲକୁଲ ଡରିବାନି, ତାକୁ ଜବରଦସ୍ତ ପଢ଼ିବା ଆମେ, ହେଉନି କ'ଣ ହେବ, ଓକେ, ଥରେ ହେଉନି, 5 ଥର ପଢ଼ିବା, 5 ଥର ନହେଲେ 10 ଥର ପଢ଼ିବା, 50 ଥର ପଢ଼ିବା, ହେବ କରିକି ରଖିବା। ଓକେ, ଏଇ ମେଣ୍ଟାଲିଟି ହେବା ଦରକାର। ଲାଷ୍ଟରେ କ'ଣ, ନୁ ପ୍ରପର୍ ସିଲାବସ୍, କାହିଁକିନା ଆମେ ଯାହା ପରୀକ୍ଷାରେ ଆସିବ ସେଇ ଜିନିଷ ପ୍ରପର୍ ସିଲାବସ୍ରେ ଯାହା ଅଛି ତାକେ ପଢ଼ିବା ଦରକାର। ଅନ୍ନେସେସରୀ କଥା ଯେଉଁଗୁଡ଼ା ଦରକାର ନାହିଁ ଆମେ ସେଗୁଡ଼ା ପଢ଼ି ଚାଲିଥିବା, କିଛି ଫାଇଦା ନାହିଁ ବାବୁ। ଓକେ, ତ ସେଗୁଡ଼ା ଅନ୍ନେସେସରୀ ଖାଲି ପଢ଼ି କ'ଣ, ଟାଇମ୍ ସମୟ ୱେଷ୍ଟ, ବଟ୍ ସେଗୁଡ଼ା ଦରକାର ନାହିଁ, ତ ପରେ ପଢ଼ିବା, ସେଗୁଡ଼ା ନଲେଜ୍ ପାଇଁ ଟାଇମ୍ ଅଛି, ବଟ୍ ଏବେ ପରୀକ୍ଷା ପାଇଁ ପଢ଼ିବା ଦରକାର। ଫ୍ରିଲି ଆସ୍କ ଡାଉଟ୍, ମନେକର ବାପା ମା' ପାଠ ପଢ଼ିଛନ୍ତି ତାଙ୍କୁ ପଚାରିବା ଦରକାର, ମନେକର ଟ୍ୟୁସନ୍ ସାର୍ ତାଙ୍କୁ ପଚାରିବା ଦରକାର, ସ୍କୁଲ୍ ସାର୍ ତାଙ୍କୁ ପଚାରିବା ଦରକାର, ଡରିବନି, ପାଠରେ କାହାକୁ ଡର ନାହିଁ ବାବୁ। ଓକେ, ସମସ୍ତେ କହିବା ପାଇଁ ରେଡ଼ି ଅଛନ୍ତି, ବଟ୍ ତୁମକୁ ସେତିକି ଖୋଲିକି ପଚାରିବାର ଅଛି ସାର୍ଙ୍କୁ। ଓକେ, ଡର ନାହିଁ, ବିଲକୁଲ ପଚାର ମନେ ଖୋଲିକି, ନିଟ୍ ଆଣ୍ଡ କ୍ଲିନ୍, ନିଜ ଲୁଗାପଟା ପରିଷ୍କାର ପରିଚ୍ଛନ୍ନ, ମୁହଁ ଦାନ୍ତ ଆଖି ଏସବୁ ଜିନିଷ ପରିଷ୍କାର ରଖ। ଯେଉଁଠି ପାଠ ପଢ଼ୁଛ ସେ ଘର ଭିତରେ ଅଳିଆ ଅସନା କରିକି ବହିପତ୍ର ପକାଅନି, ସେଗୁଡ଼ା କାହିଁକିନା ସେଗୁଡ଼ା ବହୁତ ମେଣ୍ଟାଲି ଇଫେକ୍ଟ ପକାଏ, ପରିଷ୍କାର ପରିଚ୍ଛନ୍ନ ରହିଲେ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ। ଆଉ କ'ଣ, ଡାଏଟ୍, ଠିକ୍ଠାକ୍ ଖାଦ୍ୟ ଖାଅ, ଏ ଯେଉଁ ବାକି ଫାଷ୍ଟ ଫୁଡ଼୍ ହେଇଗଲା ଚାଉମିନ୍ ପକୋଡ଼ା ଏଗୁଡ଼ା ସବୁ କମ୍ ଖାଇକି, ହେଲା, ଯେଉଁଗୁଡ଼ା ଦେହକୁ ଯାଉଛି, ଡାଇଜେସନ୍ ହେଉଛି, ନର୍ମାଲ୍ ଫୁଡ଼୍ ଓକେ ଖାଇକି ପାଠପଢ଼ା ପଢ଼ିଲେ ଠିକ୍ଠାକ୍ ମନେ ରହିବ। ବେଷ୍ଟ ଅଫ୍ ଲକ୍, ଭାବୁଛି ଭଲ କରିବ ଏଥର।